ପ୍ରାଣ ପ୍ରତିଷ୍ଠା ଉତ୍ସବ। ବେଲଗାଁଠାରେ ନୂତନ ଭାବରେ ନିର୍ମାଣ ହୋଇଥିବା ଜଗନ୍ନାଥ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଆଜିଠୁ ଆରମ୍ଭ ହୋଇଯାଇଛି। ଏନେଇ ଆଜି ସମଗ୍ର ବେଲଗାଁରେ ଏକ ଆଧ୍ୟାତ୍ମିକ ପରିବେଶ ଦେଖାଦେଇଛି। ଆଜି ବ୍ୟାପକ ପରିମାଣରେ ଭକ୍ତମାନେ ବେଲଗାଁ ଦେଇ ଯାଇଥିବା ତେଲ ନଦୀରୁ ଏକ କଳସ ଶୋଭାଯାତ୍ରାରେ ବାହାରି ବେଲଗାଁ ସ୍ଥିତ ପ୍ରଭୁ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ଘଣ୍ଟ ବାଦ୍ୟ ସହ କୀର୍ତ୍ତନରେ ସମଗ୍ର ଅଞ୍ଚଳ ବେଶ୍ ଭକ୍ତିମୟ ହୋଇପଡ଼ିଥିଲା। ବେଲଗାଁର ବାସିନ୍ଦା ତଥା ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି ପ୍ରାଣ ପ୍ରତିଷ୍ଠା ଦିବସ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଚାଲିବ। ଏ ଅବସରରେ ବେଲଗାଁରେ ଭଜନ କୀର୍ତ୍ତନ ସହ ପାରାୟଣ, ଏମିତିକି ଅନେକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମମାନ ହେବ ବୋଲି ସୂଚନା ଦିଆଯାଇଛି। ପ୍ରତିଦିନ ହୋମ ଯଜ୍ଞ ସହ ସଂକୀର୍ତ୍ତନ, ନାମ ଯଜ୍ଞ ବି ହେବ। ବେଲଗାଁରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନୂଆ ମନ୍ଦିରକୁ ନେଇ ସମଗ୍ର ଅଞ୍ଚଳରେ ବେଶ୍ ଉତ୍ସାହ ଦେଖାଦେଇଛି।